ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଜଙ୍ଗଲରେ ତିନି ଜଣ ସାଙ୍ଗ ରହୁଥିଲେ। ସେମାନେ ସବୁ କିଛି ମିଳିମିଶି କରୁଥିଲେ। ଗୋଟିଏ ହେଉଛି ଠେକୁଆ, ପକ୍ଷୀ, ଆଉ ଗୋଟିଏ ହେଉଛି ଗୁଣ୍ଡୁଚି ମୂଷା। ଠେକୁଆ ବୁଲି ବୁଲି ସବୁ ଜାଗାରେ ଖାଦ୍ୟ ସଂଗ୍ରହ କରୁଥିଲା ଆଉ ସେ ଖାଦ୍ୟ ଆଣି ତା ସାଙ୍ଗମାନଙ୍କ ସହିତ ମିଳିମିଶି ଖାଉଥିଲା। ଆଉ ଗୋଟିଏ ହେଉଛି ଗୁଣ୍ଡୁଚି ମୂଷା, ଯିଏକି ଗଛ ଉପରେ ଚଢ଼ି ବିଭିନ୍ନ ପ୍ରକାରର ଖାଇବା ଆଣିକି ତାର ସାଙ୍ଗମାନଙ୍କୁ ଦେଉଥିଲା ଆଉ ନିଜେ ଖାଉଥିଲା। ଆଉ ଗୋଟିଏ ହେଉଛି ଅତି ସୁନ୍ଦରର ଗୋଟିଏ ସୁନ୍ଦର ପକ୍ଷୀ। ଏଇ ପକ୍ଷୀଟି ସବୁବେଳେ ଗୀତ ଗାଇ ତାର ସାଙ୍ଗମାନଙ୍କୁ ସନ୍ତୁଷ୍ଟ କରୁଥିଲା। ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଗାଇ ଆକାଶରେ ଉଡ଼ି ବୁଲୁଥିଲା। ଏ ତିନି ଜଣ ସାଙ୍ଗ ଗୋଟେ ଦିନ ମିଳିମିଶି ଗୋଟିଏ ଜାଗାରେ ବସିଥାନ୍ତି। ସେମାନେ ଦେଖିଲେ ଆଗରେ ଗୋଟେ ବଡ଼ ଗଛ ଅଛି। ସେଇ ଗଛ ମୂଳରେ ଗୋଟିଏ ସୁନ୍ଦର ସିନ୍ଧୁକ ଅଛି। ସେମାନେ ଦେଖିବାକୁ ପାଇଲେ, ଗୋଟିଏ ମ୍ୟାପ୍ ଦେଖିଲେ। ସେଇ ମ୍ୟାପ୍ରେ ଦେଖିବାକୁ ପାଇଲେ ଯେ ଆଗରେ ଥିବା ଗଛଟି ପାଖରେ ବଡ଼ ସିନ୍ଧୁକ ଅଛି ଆଉ ସେଠି ବିଭିନ୍ନ ପ୍ରକାରର ଉପହାର ଅଛି। ହେଲା, ତାପରେ ସମସ୍ତେ ଧାଇଁ ଚାଲିଲେ ସେଇଠିକୁ, ଯୋଉଠିକି ଅଛି ସିନ୍ଧୁକ ଅଛି, ଯୋଉଠି ବିଭିନ୍ନ ପ୍ରକାରର ଉପହାର ଅଛି। ତ ସମସ୍ତେ ଦୌଡ଼ି ଦୌଡ଼ି ଯିବାକୁ ଆରମ୍ଭ କଲେ। ଏମିତି ଯାଉ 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 ବାଟରେ ଗୋଟିଏ ନଈ ପଡ଼ିଲା। ସେମାନେ ଧୀରେ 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 କରି ନଈଟିକୁ ପାରି ହେବାକୁ ସେମାନେ ନଈଟିକୁ ପାରି ହେବାକୁ ଚେଷ୍ଟା କଲେ। ଆଉ ଜଣେ ପରେ ଜଣେ ସମସ୍ତେ ସେଇ ନଈଟିକୁ ପାରି ହେବାକୁ ସଫଳ ହୋଇପାରିଲେ। ନଈଟି ପାରି ହେଲା ପରେ ସେମାନେ ଧୀରେ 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 ଯେତେବେଳେ ସମସ୍ତେ ପହଞ୍ଚିଲେ ସେଇ ଜାଗାରେ, ତାପରେ ବାଟରେ ଗଲାବେଳେ ସେମାନେ ବହୁତ ଜଙ୍ଗଲ ଦେଖିଲେ। ଏତେ ଜଙ୍ଗଲ, ଗଭୀର ଜଙ୍ଗଲ ଥିଲା ଯେ ସେମାନଙ୍କୁ ବହୁତ ଡର ଲାଗୁଥିଲା। ତ ସେମାନେ ଗୋଟିଏ ଶବ୍ଦ ଶୁଣିଲେ। ସେଇ ଶବ୍ଦଟା ଶୁଣି ଗୁଣ୍ଡୁଚି ମୂଷା ଡରିଗଲା। କହିଲା, "ଏଇଟା କି ଶବ୍ଦ? ଏଇଟା କିଏ ଏତେ ଜୋରରେ ଶବ୍ଦ କରୁଛି?" ଏମିତି କହି କହି ସେମାନେ ଖୋଜିବାକୁ ଲାଗିଲେ, କୋଉଠି କ'ଣ ଅଛି ଯେ ଏତେ ଶବ୍ଦ ହେଉଛି। ତାପରେ ଦେଖିଲେ ଗୋଟିଏ ବୁଦା ମୂଳରେ କିଛି ଗୋଟେ ଶବ୍ଦ ଆସୁଛି। ସେମାନେ ଡରି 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 ସେଇ ବୁଦା ପାଖକୁ ଟିକେ ଟିକେ ଗଲେ ଆଉ ଦେଖିଲେ ସେଠି ଗୋଟିଏ ଅତି ସୁନ୍ଦର ଛୋଟ ହରିଣ ଛୁଆଟେ ଅଛି। ତାକୁ ଦେଖିକି ହରିଣ ଛୁଆମାନେ ବି ଖୁସି ହେଇଗଲେ ଆଉ ହରିଣ ଛୁଆକୁ ଦେଖି ସେମାନେ ବି ଖୁସି ହେଇଗଲେ। ଏମିତି ସେମାନେ ଦେଖିଲେ ସେଠି ବହୁତ ସାରା ହରିଣ ଅଛନ୍ତି। ସେଇ ହରିଣ ଛୁଆଟି ଜିଦି କଲା ତାଙ୍କ ସହିତ ଯିବା ପାଇଁ। ସେମାନେ ତାକୁ ସାଙ୍ଗରେ ନେଇଗଲେ। ବାଟରେ ଏମିତି ସେମାନେ ସାଙ୍ଗ ହେଇ, କଥା ହେଇ, ହସି ହସି ଯାଉଥାନ୍ତି ନିଜ ଉପହାର ପାଇବା ପାଇଁ। ପକ୍ଷୀ ଆକାଶରେ ଉଡ଼ି ବୁଲୁଥାଏ। ଖୁସିରେ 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 ସମସ୍ତେ ଯାଉଥାନ୍ତି ତାଙ୍କ ଉପହାର ଆଣିବା ପାଇଁ। ସମସ୍ତେ ବହୁତ ଖୁସି ଥାନ୍ତି ଯେ ଆମକୁ କ'ଣ ଉପହାର ମିଳିବ ଆଉ ସେ ଉପହାର ମିଳିଲେ ଆମେ ସମସ୍ତେ କ'ଣ କରିବା। ଏମିତି ତ କ'ଣ ହେଲା ନା, ସନ୍ଧ୍ୟା ହେଇ ଆସିଲାଣି। ଦେଖିଲେ ସେମାନେ ଯେ ଏତେ ଜୋରେ ସନ୍ଧ୍ୟା ହେଲାଣି, ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆମେ ଯେତେ ଜଲ୍ଦି ଯିବା, ସେତେ ଜଲ୍ଦି ଉପହାର ପାଇବା। ତାପରେ ସେମାନେ ତାଙ୍କ ଜାଗାରେ ପହଞ୍ଚିଗଲେ। ଧୀରେ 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 ପାହାଡ଼ ଚଢ଼ି ସେମାନେ ସେଇ ଗଛ ପାଖକୁ ଯିବାକୁ ଆରମ୍ଭ କରିଦେଲେ। ଏମିତି ଯାଉଥାନ୍ତି, ଧୀରେ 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 ଯାଉଥାନ୍ତି। ଗଲାବେଳେ ହଠାତ୍ ଗୋଟେ ଦେଖିଲେ ଆଲୋକ ଆସୁଛି, ଗୋଟେ ଜାଗାରୁ ଆଲୁଅ ଆସୁଛି। ଦେଖିକି ସେମାନେ ଖୁସି ହେଇଗଲେ ଯେ ଏଇଟା ସେଇ ସିନ୍ଧୁକ ବୋଧେ। ତାପରେ ସେମାନେ କ'ଣ କଲେ ନା, ସେଇ ସିନ୍ଧୁକ ଖୋଲିବାକୁ ଆରମ୍ଭ କଲେ। ହେଲା, ସିନ୍ଧୁକ ଭିତରେ ବହୁତ ସାରା ବହି ଥିଲା, ବହୁତ ସୁନ୍ଦର ସୁନ୍ଦର ବହି ଥିଲା। ସେମାନେ ସମସ୍ତେ ଦେଖି ଖୁସି ହେଇଗଲେ ଯେ ଏଇ ବହିରେ କ'ଣ ଥିବ, ଏଇ ବହିରେ ଆମ ପାଇଁ କିଛି ତ ଲେଖା ହେଇଥିବ, ଆମେ ସେଇଟା ପଢ଼ିବୁ, ଆମେ ସେଇଟା ଜାଣିବୁ। ଏମିତି ବହୁତ କଥା ଭାବିଲେ ଆଉ ସମସ୍ତେ ଖୁସି ହେଇ ସମସ୍ତଙ୍କର ନିଜ ନିଜର ମନ ପସନ୍ଦର ଉପହାର ବାଛିବାରେ ଲାଗିଲେ। ସମସ୍ତେ ଖୁସି ଥାନ୍ତି। ଏଇ ବହି ଠେକୁଆ ଗୋଟେ ସୁନ୍ଦର ବହି ପାଇଲା, ଯୋଉ ବହିରେ ସୁନ୍ଦର ସୁନ୍ଦର ଖାଇବା ବିଷୟରେ ଲେଖା ହେଇଥିଲା। ଆଉ ଖାଇବା କଥା ଶୁଣିଲେ ତ ଠେକୁଆ ପାଟିରୁ ଖାଲି ଲାଳ ବାହାରେ। ଠେକୁଆ ଖାଇବା ବିଷୟରେ ବହୁତ ପଢ଼ିବାକୁ ଲାଗିଲା। ତାପରେ ଆସିଲା ଗୁଣ୍ଡୁଚି ମୂଷା, ଯିଏକି ଗୋଟେ ପଜଲ ପାଇଲା। ସିଏ କ'ଣ କଲା ନା, ସେ ଜଙ୍ଗଲରେ ଥିବା ସବୁ ମାନଚିତ୍ର ଗୁଡ଼ାକ ଜାଣିବା ପାଇଁ ସେ ପଜଲଟିକୁ ସଜେଇବାକୁ ଲାଗିଲା ଆଉ ଦେଖିଲା କୋଉଠି କ'ଣ ଅଛି ଏମିତି। ତାପରେ ପକ୍ଷୀ। ପକ୍ଷୀ ସବୁବେଳେ ଗୀତ ଗାଇବାକୁ ଭଲ ପାଏ। ପକ୍ଷୀ ଗୋଟେ ବହି ପାଇଲା, ଯୋଉଠି ଅତି ସୁନ୍ଦର ଗୀତ ମାନେ ସବୁ ଲେଖା ଥିଲା। ପକ୍ଷୀ ସେଇ ଗୀତ ଗୁଡ଼ିକ ଗୁଣୁ ଗୁଣୁ ହେଇ ନୀଳ ଆକାଶରେ ଉଡ଼ିବାକୁ ଲାଗିଲା ଆଉ ବହୁତ ଖୁସି ହେଲା। ତାପରେ ହରିଣ ଗୋଟେ ଗ୍ଲୋବ୍ ପାଇଲା, ଯୋଉଥିରେ କ'ଣ ଥିଲା ନା, ସେ ବହୁତ ସାରା ବରଫ ଥିବା ଜାଗା ଭଳିଆ ଗୋଟେ ସୁନ୍ଦର ଗ୍ଲୋବ୍ ପାଇଲା। ଆଉ ସେଇ ଗ୍ଲୋବ୍ ପୁରା ମ୍ୟାଜିକ୍ ଭଳିଆ ଦେଖାଯାଉଥିଲା ତାକୁ। ସେ ବହୁତ ଖୁସି ହେଲା। ତାପରେ ଚାରି ଜଣ ବହୁତ ଖୁସି ହେଇଗଲେ। ସମସ୍ତେ ଦେଖିଲେ ସମସ୍ତଙ୍କୁ ସମସ୍ତଙ୍କର ପ୍ରିୟର ଉପହାର ମିଳିଗଲା। ତାପରେ ସମସ୍ତେ ଭାବିଲେ ଯେ ଏବେ ଆମେ ଆମ ଘରକୁ ପଳେଇବା। ଏବେ ଆମେ ଆମ ଜାଗାକୁ ପଳେଇବା। ସମସ୍ତେ ସାଙ୍ଗ ଜାଗାକୁ ଯିବାକୁ ଆରମ୍ଭ କଲେ। ହରିଣ ତାହାର ଗ୍ଲୋବକୁ ଧରିବାକୁ ଆରମ୍ଭ କଲା। ତାପରେ ସମସ୍ତେ ବାହାରି ପଡ଼ିଲେ ନିଜ ଜାଗାକୁ ଯିବା ପାଇଁ। ଏମିତି ଗଲାବେଳେ ହଠାତ୍ କଥା ହେବାକୁ ଲାଗିଲେ ଯେ ଆମେ ଚାରିଜଣ ମିଶିକି ଆସିଲେ ବୋଲି ସିନା ଆମେ ଏମିତି ଉପହାର ପାଇଲେ। ଯଦି ଆମେ ଏକୁଟିଆ ଏକୁଟିଆ ଆସିଥାନ୍ତେ, ଆମେ କ'ଣ ଖୋଜିକି ପାଇପାରିଥାନ୍ତେ? ପାଇପାରିନଥାନ୍ତେ। ତେଣୁ ଆମେ ଯାହା ବି କରିବା, ସାଙ୍ଗମାନେ ସମସ୍ତେ ମିଶି ମିଳିମିଶି କରିବା। ଆମେ ଯଦି ମିଳିମିଶି କରିବା, ତାହେଲେ ଆମେ ସବୁ କିଛି ପାଇବା। ଏଇଥିରୁ ଆମେ ଶିଖିଲେ ଯେ ଆମେ ମିଳିମିଶି ସବୁବେଳେ କାମ କରିବା ଦରକାର। ସବୁବେଳେ ଆମେ ସମସ୍ତେ ମିଶିକି କାମ କରିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର।